ଦେଖନ୍ତୁ ଆଜି ଗୋଟେ ଭାରତବର୍ଷ ପାଇଁ ଗୋଟେ ବହୁତ ବଡ଼ ଦିନ, ମାନେ ଯେଉଁଟାକି ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ହେଉଛି ଜନ୍ମଦିନ, ଯେଉଁଟା ରାମନବମୀ ରୂପରେ ପାଳନ କରାଯାଉଛି। ଏ ଉତ୍ସବରେ ସେମାନେ ସଂକଳ୍ପ ନେଇଛନ୍ତି ଯେ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଦର୍ଶ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ପାତ୍ରପଡ଼ା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଯୁବକମାନେ, ଗୁରୁଜନମାନେ ଏବଂ ଆମର କଂଗ୍ରେସ ଦଳ ପରିତ୍ୟାଗ କରି ଆଜି ଭାରତୀୟ ଏବଂ ଆମର ଯଶସ୍ୱୀ ରାଷ୍ଟ୍ର ସଭାପତି ଜେପି ନଡ୍ଡା ଜୀ ଏବଂ ଆମର ଏ ମାଟିର ଲଢ଼ୁଆ ପୁଅ ଓଡ଼ିଶା ରତ୍ନ ଉଜ୍ଜ୍ୱଳା ପୁରୁଷ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏମାନେ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ତେଣୁକରି ତାଙ୍କ ଯୋଗଦାନ ଆଗାମୀ ଦିନରେ ପାତ୍ରପଡ଼ା ଗ୍ରାମ ପଞ୍ଚାୟତରେ ଆମକୁ ଆହୁରି ସଶକ୍ତ କରିବ, ଏ ଭରସା ଆଶା ବିଶ୍ୱାସ ଅଛି ଆମର। ଏବଂ ତାଙ୍କ ଯୋଗଦାନ ନିଶ୍ଚିତ ରୂପରେ ଆଜି ପ୍ରଭୁ ରାମଚନ୍ଦ୍ର ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏହା ହିଁ ଆଜିର ଦିନରେ ମୋର କାମନା। ଆମେ ଥିଲୁ ବିଜେଡ଼ି ଦଳରେ, ଆମର ବିଜେଡ଼ି ଦଳ 25 ବର୍ଷ ଶାସନ କରି କିଛି ଆମର ଦୁଃଖ ଦୁର୍ଦ୍ଦଶା ନ ଇଏ କରିବାରୁ ଆମେ ଆଜି ଭାରତୀୟ ଜନତା ପାର୍ଟି ଦଳରେ ସବୁ ଭାଇମାନେ ମିଶି ଯୋଗଦାନ ଦେଇଛୁ। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଉ ଆମର ଅଛନ୍ତି ଅଗସ୍ତି ଭାଇ, ତାଙ୍କର ଆଦର୍ଶକୁ ମାନି ଆମେ ଆଜି ବିଜେପିରେ ଯୋଗଦାନ ଦେଲୁ। ଆଗାମୀ ଦିନରେ ଆମେ ବହୁ ପରିମାଣରେ ବିଜେପିକୁ ଭୋଟ ଦେଇ ଆମର ଭାଇଙ୍କୁ ଜିତାଇବୁ ଆଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।